ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ଏବେ ବାୟୁସେନାରେ ସାମିଲ ହେବେ ମହିଳା, ଭିଆର୍ ଚୌଧୁରୀଙ୍କର ବଡ଼ ଘୋଷଣା। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାୟୁସେନାର 90 ବର୍ଷ ପୂର୍ତ୍ତି ଅବସରରେ ଚଣ୍ଡିଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ୍ ଭିଆର୍ ଚୌଧୁରୀ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ବର୍ଷରୁ ମହିଳା ଅଗ୍ନିବୀରଙ୍କୁ ନିଯୁକ୍ତି ଦେବା ପାଇଁ ଯୋଜନା ପ୍ରସ୍ତୁତି କରାଯାଉଛି। ଏଥିପାଇଁ ଭିତ୍ତିଭୂମି ନିର୍ମାଣ ଶେଷ ପର୍ଯ୍ୟାୟରେ ରହିଛି। ତେବେ ମାର୍ଶାଲ୍ ଚୌଧୁରୀ କହିଥିଲେ ଯେ ଅଗ୍ନିପଥ ଯୋଜନା ମାଧ୍ୟମରେ ବାୟୁଯୋଦ୍ଧାଙ୍କୁ ବାୟୁସେନାରେ ସାମିଲ କରାଇବା ଆମ ପାଇଁ ଏକ ବଡ଼ ଆହ୍ୱାନ। ସେ କହିଥିଲେ, ଆମେ କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନା ଉପରେ ପ୍ରତିବଦ୍ଧତା ସହ ଆଗକୁ ବଢ଼ୁଛୁ ଏବଂ ଆସନ୍ତା ବର୍ଷ ସୁଦ୍ଧା ମହିଳା ଅଗ୍ନିବୀରଙ୍କୁ ବାୟୁସେନାରେ ଭର୍ତ୍ତି କରିବା ପାଇଁ ପଦକ୍ଷେପ ଗ୍ରହଣ କରୁଛୁ। ତେବେ 90ତମ ବାୟୁସେନା ଦିବସରେ ଦମ୍ ଦେଖାଇଛି ବାୟୁସେନା। ଚଣ୍ଡିଗଡ଼ରେ ଆୟୋଜିତ ଏୟାର ଶୋରେ ସାରା ବିଶ୍ୱ ଦେଖିଲା ଭାରତୀୟ ବାୟୁବୀରଙ୍କର ପରାକ୍ରମ। ଅତ୍ୟାଧୁନିକ ଯୁଦ୍ଧ ବିମାନରେ ଆକାଶରେ ବାୟୁବୀର ଦେଖାଇଛନ୍ତି ନାନା କୌଶଳ। ଚଣ୍ଡିଗଡ଼ର ସୁକନା ଲେକ୍ରେ ବିଶାଳ ହ୍ରଦର ସୁନୀଳ ଜଳରାଶିରେ ଫ୍ଲାଇପାଷ୍ଟ କରିଥିଲେ ବାୟୁସେନାର 83 ଏୟାରକ୍ରାଫ୍ଟ। ତେବେ ପ୍ରଥମ ଥର ପାଇଁ ବାୟୁସେନାର ପ୍ରତିଷ୍ଠା ଦିବସ ହିଞ୍ଜନ ବାୟୁସେନା ଘାଟି ବାହାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଫେଲ, Sukhoi-39, Hawk-132ର ଗ୍ଲୋବ୍ ଫର୍ମେସନ୍, ତେଜସ୍ର ଟ୍ରାନ୍ସଫର୍ମ ଫର୍ମେସନ୍, ସୂର୍ଯ୍ୟକିରଣ ଏରୋବେଟିକ୍, ଆକାଶ ଗଙ୍ଗା, ପାରାଟ୍ରୁପ୍ଙ୍କର କରିସ୍ମା ଦେଖିବାକୁ ମଧ୍ୟ ମିଳିଥିଲା। ଏହି ଏୟାର ଶୋ ପୂର୍ବରୁ ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ନବନିଯୁକ୍ତ CDS ଜେନେରାଲ ଅନିଲ ଚୌପା। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଭାରତର ପ୍ରତିରକ୍ଷା ପାଇଁ, ଆସନ୍ତା ବର୍ଷରୁ ମହିଳା ଅଗ୍ନିବୀରଙ୍କୁ ନିଯୁକ୍ତି ଦିଆଯିବ, ଯାହାକି 90 ବର୍ଷ ପୂର୍ତ୍ତିରେ ଭିଆର୍ ଚୌଧୁରୀ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ପ୍ରତିରକ୍ଷା କ୍ଷେତ୍ରରେ ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।